Study 27. Hello everyone. Pilamani, amo YouTube channel Study 27 re samastanku swagat. Asha kare samaste bhalare thibo ebong mono dei patho paduthibo. Pilamani, aji ame tomo hosokhela bohiro 15 number patho sankhi bilei ro sankha padhiba. Pilamani, ethi padhiba mangkor kipuri bojar ku jaichi au से बजारु कोण कोण किनिछि किपर सब करिछि हम त वर्तमान पढिबा देखो मु तंगु पढि सुनाउछि मांकड़ टंका पुड़ियाटी धरी बजार को गला लंका किनिला दुकान रे पंखा घुरुतिला बुझिला पिला माने एही शब्द गुडी को लक्ष्य कर लंका पंखा एगुडी को पढिबा पई चेष्टा करू बुझिला पिला माने देखो पिला माने एठारे मौसा अछंती मौसा कोण करूछंती बजार रे विभिन्न पनीपरिबा बिकुछंती एवं तांको पाखे गोटे ପଙ୍ଖା ଚାଲୁଅଛି ଦେଖ ମାଙ୍କଡ଼ ଟଙ୍କା ପୁଡ଼ିଆଟିଏ ଧରିକିରି ସେ ବଜାରକୁ ଯାଇଛି ଲଙ୍କା କିଣିଛି ଲଙ୍କା ମାନେ ମରିଚ ମରିଚ କିଣି ସାରିଲା ପରେ ସେ ଦୋକାନରେ ଦେଖୁଛି ପଙ୍ଖା ଘୁରୁଥିଲା ବୁଝିହେଉଛି ପିଲାମାନେ ସେହି ସମୟରେ କ'ଣ ଘଟିଛି ଦେଖ ପିଲାମାନେ ସେହି ବଜାରରେ ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା ଗୋଟେ ବିଲେଇ ଆସିଲା ଆଉ ବିଲେଇ କ'ଣ କରିଛି ଗୋଟେ ଶଙ୍ଖା ଧରିକିରି ସେ ଚାଲିଯାଇଛି ବୁଝିହେଉଛି ପିଲାମାନେ ବର୍ତ୍ତମାନ ଦେଖିବା ହଁ ଦେଖ ଆଉ କ'ଣ ହେଇଛି ମାଙ୍କଡ଼ ଶଙ୍ଖାର କାମ ଦେଖିଲା ବଉଲାରେ ନାଲି ଲଙ୍କାଟି ଚୋବାଇ ଦେଲା ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା ପିଲାମାନେ ଏଇ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଏଠାରେ ସବୁ ଯୁକ୍ତାକ୍ଷର ଲାଗିଛି ଶଙ୍ଖା ଲଙ୍କା ବଙ୍କା ଏସବୁ ତୁମେ ପଢ଼ିବା ପାଇଁ ଚେଷ୍ଟା କର କ'ଣ ହେଇଛି ଦେଖ ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁପକିନା ହସି ଦେଇଛି ଯେତେବେଳେ ମରିଚ ଖାଇଦେଇଛି ମାଙ୍କଡ଼ ତା ମୁହଁ ବଙ୍କା ହେଇଯାଇଛି ସେହି ସମୟରେ ଶଙ୍ଖୀ ବିଲେଇ ସେ କ'ଣ କରିଛି ତାହା ଦେଖି ହସି ପକେଇଛି ବୁଝିଲା ପିଲାମାନେ କେମିତି ଲାଗିଲା ବର୍ତ୍ତମାନ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ ଚିତ୍ର ମଝିରେ ଥିବା ମକଙ୍କ ଅକ୍ଷରକୁ ତାର ଚାରିପଟେ ଥିବା ଶବ୍ଦଗୁଡ଼ିକରେ ଥିବା ମକଙ୍କ ଅକ୍ଷର ସହିତ ଗାରଟାଣି ଯୋଡ଼ିବା ପିଲାମାନେ ବୁଝିହେଉଛି ବର୍ତ୍ତମାନ ଦେଖ ଆମେ ଅଭ୍ୟାସ କାର୍ଯ୍ୟ କରିବା କ୍ୱଶ୍ଚିନ୍ ବୁଝିପାରିଥିବ ଚିତ୍ର ମଝିରେ ଥିବା ଓକଙ୍କକୁ ଆମେ ଓକଙ୍କ ସହିତ ଗାରଟାଣି ଯୋଡ଼ିବା ଗାରଟାଣିବାକୁ ହେଲେ ଆମକୁ କଲମକୁ ଆଣିବାକୁ ପଡ଼ିବ ଦେଖ ପିଲାମାନେ ମୁଁ କଲମ ଆଣୁଛି ଦେଖ ଓକଙ୍କ ଓକଙ୍କ ମାଙ୍କଡ଼ ମାଙ୍କଡ଼ରେ ଯେହେତୁ ଦେଖ ପିଲାମାନେ ମୁଁ ପ୍ରଥମେ କହିଦେଉଛି ଯେ ଓକଙ୍କ କେଉଁଠାରେ ଅଛି ବର୍ତ୍ତମାନ ଦେଖିବା ଓକଙ୍କ ମାଙ୍କଡ଼ରେ ଓକଙ୍କ ଅଛି ଅଛି ଅଙ୍କରେ ଅଛି କି ନା ଅଙ୍କରେ ଅଛି ଝିଙ୍କରେ ଅଛି କି ନା ଝିଙ୍କରେ ବି ଅଛି ରଙ୍କରେ ଅଛି କି ନା ରଙ୍କରେ ଅଛି ପଙ୍କ ପଲଙ୍କ ଆଉ ଏଇଟା ହେଉଛି ଶଶାଙ୍କ ବୁଝିହେଲା ପିଲାମାନେ ଏଠାରେ ସବୁ ଓକଙ୍କ ଅଛି ଆଉ ଏଇ ଓକଙ୍କରେ ଆମେ ଯୋଡ଼ିବା ଦେଖ ପିଲାମାନେ ଯୋଡ଼ିଲୁ ଓକଙ୍କ ମାଙ୍କଡ଼ ତାର ଓକଙ୍କ ଏଠି ଅଛି ତାପରେ ଝଙ୍କିରେ ଓକଙ୍କ ଅଛି ଦେଖ ପିଲାମାନେ ଏଠି ଯୋଡ଼ିବ ପଙ୍କରେ ଯୋଡ଼ିବ ପଲଙ୍କରେ ଯୋଡ଼ିବ ତାପରେ ଶଶାଙ୍କରେ ଯୋଡ଼ିବ ବୁଝିଲା ଏ ହେଉଛି ତୁମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଖ ନମ୍ବର ଦେଖିବା ଶଙ୍ଖ ମଝିରେ ଥିବା ଓଖଙ୍କ ଅକ୍ଷରକୁ ଚାରିପଟେ ଥିବା ଶବ୍ଦଗୁଡ଼ିକ ଓଖଙ୍କ ସହିତ ଗାରଟାଣି ଯୋଡ଼ିବା ଏଠାରେ ବି ଆମେ କ'ଣ କରିବା ପିଲେ ଓଖଙ୍କରେ ଯେଉଁଠାରେ ଓଖଙ୍କ ଅଛି ସେଠାରେ ଗାରଟାଣି ଯୋଡ଼ିବା ବୁଝିହେଉଛି ବର୍ତ୍ତମାନ ଦେଖ ଓଖଙ୍କ କଲମ ଆଣିବା ଦେଖ ପିଲେମାନେ ବର୍ତ୍ତମାନ ମୁଁ ପ୍ରଥମେ ଦେଖୁଛି ଶଙ୍ଖା ଶଙ୍ଖାରି ମୋ ସହିତ ପଢ଼ିବା ପାଇଁ ଚେଷ୍ଟା କର ଶଙ୍ଖ ବୁଝିଲା ପିଲେ ପଙ୍ଖା ଅଛି କି ନି ତାପରେ ଦେଖ ଏହାକୁ ଯୋଡ଼ିବା ଶଙ୍ଖାରେ ଯୋଡ଼ିବ ଶଙ୍ଖାରିରେ ଯୋଡ଼ିବ ଶଙ୍ଖରେ ଯୋଡ଼ିବ ତାପରେ ପଙ୍ଖାରେ ଯୋଡ଼ିବ ବୁଝିହେଲା ଠିକ୍ ଅଛି ପିଲାମାନେ ଦୁଇ ନମ୍ବରରେ ଦେଖ ଖାଲି ଘରେ ଭାବି ଲେଖିବା ଯେପରି ଝିଙ୍କ ଅଙ୍କ ପଙ୍କ ଶଙ୍ଖ ରଙ୍କ ଅଙ୍କ ଏହିପରି ଆମେ ଶବ୍ଦଗୁଡ଼ିକ ଲେଖିବା ପାଠରେ ଯେଉଁ ଯେଉଁ ଶବ୍ଦ ଓଖଙ୍କ ଓଖଙ୍କ ଅଛି ସେଗୁଡ଼ିକ ଦେଖି ଲେଖିବା ବୁଝିଲା ପିଲାମାନେ ପାଠରେ କ'ଣ କ'ଣ ଅଛି ସବୁ ଶଙ୍ଖ ଅଛି ଶଙ୍ଖା ଅଛି ଶଙ୍ଖାରି ଅଛି ପଙ୍ଖା ଅଛି ବୁଝିହେଉଛି ପିଲାମାନେ ବର୍ତ୍ତମାନ ଦେଖିବା ତୁମ ପାଇଁ ମଜା ପାଠ ଦେଖ ପିଲାମାନେ
ଆସ କେତୋଟି ମୁଦ୍ରା କିଣିବା। ସମସ୍ତେ ପଇସା ଦେଖିଛ? ହଁ ନିଶ୍ଚୟ ଦେଖୁଥିବ, କାରଣ ଘରେ ତୁମକୁ ଖାଇବା ପାଇଁ ପଇସା ବା ଦୋକାନ ଯିବା ପାଇଁ ତୁମକୁ ପଇସା ଦିଆଯାଏ, ବୁଝିଲା ପିଲାମାନେ। ବର୍ତ୍ତମାନ ଦେଖ, ଏ ହେଉଛି ଟଙ୍କିଆ, ବୋଲେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 50 ପଇସା, ବୁଝିଲା ପିଲାମାନେ। ଠିକ୍ ଅଛି, ଆଜି ତୁମେ ସମସ୍ତେ ଘରେ ଏହି ଟଙ୍କା ଗୁଡ଼ିକୁ ଘରେ ତୁମେ ଦେଖିବ ଏବଂ ଚିହ୍ନିବାକୁ ଚେଷ୍ଟା କରିବ। ସମାନ ପରିମାଣ ମୁଦ୍ରାକୁ ନୋଟ୍ରେ ଗାର ଟାଣିବା। ଦେଖ ପିଲାମାନେ, ଏପଟେ ନୋଟ୍ ଅଛି ଏବଂ ଏପଟେ ମୁଦ୍ରା ଅଛି, ଆମେ ଯେଉଁଠି ସମାନ ପରିମାଣ ଅଛି ତାକୁ ଗାର ଟାଣିବା। ପ୍ରଥମେ ଦେଖିବା କେତେ ନମ୍ବର, ଏ ହେଉଛି 1 ଟଙ୍କା, 2 ଟଙ୍କା ଅଥବା 2 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, ବୁଝିଲା ପିଲାମାନେ। ଆମେ ବର୍ତ୍ତମାନ ଦେଖିବା 1 ଟଙ୍କିଆ, 2 ଟଙ୍କିଆ ଓ 5 ଟଙ୍କିଆ ନୋଟ୍କୁ ଗାର ଟାଣିବା। 10 ଟଙ୍କା, 10 ଟଙ୍କା ଯେହେତୁ ଅଛି, 10 ଟଙ୍କା ନୋଟ୍କୁ ଆମେ ଗାର ଟାଣିଦେଲା, ବୁଝିହେଉଛି ପିଲାମାନେ। ଦେଖ ଆମେ ଗାର ଟାଣିବା, ବୁଝିହେଉଛି, ଦେଖ ଗାର ଟାଣିଲା, ଠିକ୍ ଅଛି। ତାପରେ ଦେଖ 5 ଟଙ୍କିଆ ନୋଟ୍କୁ ଟାଣିବା, 5 ଟଙ୍କିଆ ନୋଟ୍କୁ ଟାଣିବା ପରେ 5 ଟଙ୍କିଆ ନୋଟ୍ କେଉଁଟା, 5 ଟଙ୍କିଆ ନୋଟ୍ ଦେଖାଯାଉନି, ହଁ ଦେଖାଗଲା। ଦେଖ ପିଲାମାନେ, 5 ଟଙ୍କିଆ ନୋଟ୍କୁ ଗାର ଟାଣିଛୁ ଆମେ। ଦେଖ ଏଇ ତୀର ଟାଣିବା, ଦେଖ, ବୁଝିହେଉଛି ପିଲାମାନେ। ହଁ 2 ଟଙ୍କିଆ ନୋଟ୍କୁ, ଠିକ୍ ଅଛି। ତାପରେ 1 ଟଙ୍କିଆ ନୋଟ୍ ନାହିଁ, ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଦେଖିବା, ଆସ ଖେଳଣା କିଣିବା। କେତେ ଟଙ୍କାରେ ବିଲେଇ ମିଳିବ ଦେଖ, ମାନେ ଏଠାରେ ବିଲେଇ ଦିଆଯାଇଛି, ଚିତ୍ର ଗୁଡ଼ିକରେ ଟଙ୍କା ଦିଆଯାଇଛି, ଆମେ ଦେଖିବା ବର୍ତ୍ତମାନ କେଉଁଟା କେତେ ଟଙ୍କା ଦେଖିବା। ବିଲେଇ 5 ଟଙ୍କା, ତାପରେ ବତକ 3 ଟଙ୍କା, ତାପରେ ଶୁଆ 1 ଟଙ୍କା, ଏହା ହେଉଛି 1 ଟଙ୍କା, ମୂଷା ହେଉଛି 2 ଟଙ୍କା। ବର୍ତ୍ତମାନ ପଚାରିଛି ଯେ କେତେ ଟଙ୍କାରେ ବିଲେଇ ମିଳିବ ଆମକୁ, ଦେଖିବା ବିଲେଇ 5 ଟଙ୍କାରେ ମିଳିବ। ଏଠାରେ ଆମେ ଲେଖିବା ବିଲେଇ 5 ଟଙ୍କାରେ ମିଳିବ, 3 ଟଙ୍କାରେ କ'ଣ ମିଳିବ, 3 ଟଙ୍କାରେ ମିଳିବ, ଦେଖ ପିଲାମାନେ ବତକ, ବୁଝିହେଉଛି। ହଉ, କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା ମିଳିପାରିବ, କେତେ ଟଙ୍କା ଦେଲେ, ପ୍ରଥମେ ଦେଖିବା ବିଲେଇ 5 ଟଙ୍କା ଆଉ ହଂସ 3 ଟଙ୍କା, 5 ପରେ 3 ମିଶିଗଲେ ଆମକୁ କେତେ ହେଇଯିବ, 8 ହେଇଯିବ, ବୁଝିଲା ପିଲାମାନେ। ଏମିତି ତୁମକୁ ଏହିସବୁ ହୋମୱାର୍କ ମୁଁ ଦେଲି, ବୁଝିଲା। ଏହା ତୁମେ ଘରେ କରିବ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଦେଖ ପିଲାମାନେ, ଗଛରେ ସବୁ ଆମ୍ବ ଗୁଡ଼ିକ ଅଛି, କିଏ କମ୍ କିଏ ବେଶୀ ଜାଣିବା। ବର୍ତ୍ତମାନ ଦେଖ, ପ୍ରଥମ ଗଛରେ ଥିବା ଆମ୍ବ, ଦ୍ୱିତୀୟ ଗଛରେ ଥିବା ଆମ୍ବ, ନେକ୍ସଟ ଆମ୍ବ। ବର୍ତ୍ତମାନ ଦେଖିବା ପ୍ରଥମ ଗଛର ଆମ୍ବ ଆଉ ଦ୍ୱିତୀୟ ଗଛର ଆମ୍ବକୁ ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ଗଛ ଆମ୍ବରେ କେତେ ଅଛି ଦେଖ ପିଲାମାନେ, ହଉ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ହେଲା। ତାପରେ 19, 20, 21, 22, 24, 25, 26, 27, 28, 29, 30, ବୁଝିଲା ପିଲାମାନେ। ଏହା ମିଶାଇ ଆମେ 30 ଲେଖିବା। ଏହା ସବୁ ତୁମ ହୋମୱାର୍କ, ତୁମେ ଏହା ସବୁ ତୁମେ କରିବ, ବୁଝିଲା ପିଲାମାନେ। ବର୍ତ୍ତମାନ ତୁମ ପାଠ ସରିଯାଇଛି, ଆମେ ନେକ୍ସଟରେ ପଢ଼ିବା ତୁମ 16 ନମ୍ବର ପାଠ, ବୁଝିଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କହିବ। ପିଲାମାନେ ସମସ୍ତେ ଧୈର୍ଯ୍ୟ ଧରି ପଢ଼ୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ବୁଝିହେଉଛି ପିଲାମାନେ। ମୁଁ ସମସ୍ତଙ୍କୁ ଏମିତି ମଜା ମଜା ଗପ ନେଇ ଆଣି ଆସିବି, ତୁମେମାନେ ସମସ୍ତେ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ ପିଲାମାନେ।